ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଜାଣିବା ଝିଟିପିଟି କେଉଁଠି ପଡ଼ିଲେ ଶୁଭ ଆଉ କେଉଁଠି ପଡ଼ିଲେ ଅଶୁଭ। ହେଲେ ଆସନ୍ତୁ ଜାଣିବା, ପୁରୁଷ ଉପରେ ଝିଟିପିଟି ପଡ଼ିଲେ କ'ଣ ସଂକେତ ଦେଇଥାଏ। ଏକ ନମ୍ବର, ପୁରୁଷର ଡାହାଣ ହାତରେ ଝିଟିପିଟି ପଡ଼ିଲେ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ଦୁଇ ନମ୍ବର, ଯିବା ଆସିବା ସମୟରେ ପୁରୁଷର ମୁଣ୍ଡ ଉପରେ କିମ୍ବା ଡାହାଣ ହାତରେ ଝିଟିପିଟି ପଡ଼ିଲେ ମାନ ସମ୍ମାନ ମିଳିଥାଏ। ଆପଣମାନେ ଜାଣି ରଖନ୍ତୁ। ତିନି ନମ୍ବର, ଡାହାଣ ହାତରେ ଝିଟିପିଟି ଚଢ଼ି ବାମ ହାତରେ ଖସିଥାଏ, ତେବେ ଜାଣି ରଖନ୍ତୁ, ନିକଟ ଭବିଷ୍ୟତରେ ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଚାରି ନମ୍ବର, ବାମ ହାତରେ ପଡ଼ିଲେ ଅଶୁଭ, ଧନହାନି ସହିତ କିଛି ରୋଗ ବା ଶରୀର ଅସୁସ୍ଥର ସମ୍ଭାବନା ଦେଖାଦେଇଥାଏ। ପାଞ୍ଚ ନମ୍ବର, ଆଣ୍ଠୁ ଉପରେ ଝିଟିପିଟି ପଡ଼ିଲେ ନିକଟ ଭବିଷ୍ୟତରେ ଆପଣ ସୁଖ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ଥାଏ। ଏବେ ଆସନ୍ତୁ ଜାଣିବା ମହିଳା ଉପରେ ଝିଟିପିଟି ପଡ଼ିବାର ସଂକେତ। ଏକ ନମ୍ବର, ମହିଳାମାନଙ୍କ ବାମ ହାତରେ ଝିଟିପିଟି ପଡ଼ିଲେ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ ଆଉ ଘରକୁ ସୌଭାଗ୍ୟ ମଧ୍ୟ ଆସିଥାଏ। ଦୁଇ ନମ୍ବର, ଡାହାଣ ହାତରେ ପଡ଼ିଲେ ଅଶୁଭ, ଧନହାନି ହୋଇଥାଏ, ଅଯଥା ବାଦ ବିବାଦ ମଧ୍ୟ ହୋଇଥାଏ। ତିନି ନମ୍ବର, ସ୍ତ୍ରୀ ଲୋକମାନଙ୍କର ଗର୍ଭାବସ୍ଥାରେ ନାଭିରେ ଝିଟିପିଟି ପଡ଼ିଲେ ଆପଣମାନେ ଜାଣିଦିଅନ୍ତୁ, ପୁତ୍ର ସନ୍ତାନର ସଂକେତ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଅନ୍ୟାନ୍ୟ କ୍ଷେତ୍ରରେ କେଉଁଠି ଶୁଭ ଆଉ କେଉଁଠି ଅଶୁଭ। ଏକ ନମ୍ବର, ଝିଟିପିଟି ଝଗଡ଼ା କରୁଥିବାର ଆପଣ ଦେଖିଲେ ସତର୍କ ରୁହନ୍ତୁ, ନଚେତ୍ କାହା ସହିତ ଆପଣଙ୍କର ଝଗଡ଼ା ମଧ୍ୟ ହୋଇପାରେ। ଦୁଇ ନମ୍ବର, ଯଦି ଝିଟିପିଟି ମିଳନ କରୁଥିବା ସମୟରେ ଦେଖାଯାଏ, ତେବେ ଆପଣମାନେ ଜାଣିଦିଅନ୍ତୁ, ଆପଣଙ୍କର ଅତି ପ୍ରିୟ ସାଙ୍ଗ ନିଶ୍ଚିତ ଭାବରେ ଦେଖାହେବେ। ତିନି ନମ୍ବର, ଭୋଜନ କରୁଥିବା ସମୟରେ ଝିଟିପିଟି ଦେଖିଲେ ଏହା ଶୁଭ ମଧ୍ୟ ହୋଇଥାଏ। ଆପଣମାନେ ଜାଣି ରଖ। Thank you for watching. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରନ୍ତୁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓ, ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।